ବାଲେଶ୍ୱର ଜିଲ୍ଲା ସିଂଲା ଥାନା ଅନ୍ତର୍ଗତ ଜାମଶୁଳୀ ସ୍ଥିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟରେ ବିଭିନ୍ନ ଦାବି ନେଇ ଛାତ୍ରଛାତ୍ରୀମାନେ କଲେଜ ଗେଟ୍ରେ ତାଲା ପକାଇ ଧାରଣାରେ ବସିଥିଲେ। ଛାତ୍ରଛାତ୍ରୀଙ୍କ ଅଭିଯୋଗ ଅନୁଯାୟୀ ଅନ୍ୟ କଲେଜ ତୁଳନାରେ ଏହି କଲେଜରେ ପରୀକ୍ଷା ଫିସ୍ ବହୁ ଅଧିକ ନିଆଯାଉଛି ଏବଂ କଲେଜର ଉନ୍ନତିମୂଳକ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀଙ୍କ ଠାରୁ ଯେଉଁ ଟଙ୍କା ନିଆଯାଉଛି କଲେଜର କୌଣସି ଉନ୍ନତିମୂଳକ କାର୍ଯ୍ୟ କରାଯାଉ ନାହିଁ। ଏଥିପାଇଁ ଛାତ୍ରଛାତ୍ରୀମାନେ ଟାୟାର ଜାଳି ଆନ୍ଦୋଳନ କରିବା ସହ କଲେଜରେ ଭଙ୍ଗାରୁଜା କରିଥିଲେ। ଜଳେଶ୍ୱରରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ବାଲେଶ୍ୱର ଖବର। ମୁଁ ସରୋଜ କୁମାର ସାହୁ, ପ୍ଲସ୍ ଥ୍ରୀ ଥାର୍ଡ଼ ଇୟର୍ ଆର୍ଟ୍ସ, ଏଲ୍ଏନ୍ କଲେଜ ଜାମଶୁଳୀ ବାଲେଶ୍ୱର। ଆମ କଲେଜରେ ଫର୍ମ ଫିଲ୍ଅପ୍ ଯେଉଁ ହେଉଛି 3,000 ଟଙ୍କା ଲେଖା ଫର୍ମ ଫିଲ୍ଅପ୍ କରାଯାଇଛି ଫିଫ୍ଥ ସେମିଷ୍ଟର ଆଉ ସିକ୍ସ ସେମିଷ୍ଟର ପାଇଁ, କିନ୍ତୁ ଅନ୍ୟ କଲେଜରେ ସବୁ ଫିଫ୍ଥ ସେମିଷ୍ଟର ପାଇଁ ଫର୍ମ ଫିଲ୍ଅପ୍ ହେଉଛି। ଏସ୍ଆର୍ କଲେଜ, ଅମର୍ଦା କଲେଜ, ଉପ୍ସା କଲେଜ, ହଲ୍ଦିପଦା କଲେଜ, ଏସବୁ କଲେଜ ଗୁଡ଼ିକରେ 1,000 ଟଙ୍କା, 980 ଟଙ୍କା, 880 ଟଙ୍କା ହେଲେ ଆମ କଲେଜରେ 3,000 ଟଙ୍କା ଫର୍ମ ଫିଲ୍ଅପ୍। ଆମେ ଏତେ ପଇସା ଦେଇପାରିବୁନି, ଆମ କଲେଜରେ ସାର୍ ମାନେ କିଛି ବି ଆମ କଥା ବୁଝୁନାହାନ୍ତି, ଆମ ଷ୍ଟାଫ୍ ହିଁ ଆମ କଲେଜରେ ନାହାନ୍ତି, ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ସବୁ ପ୍ରାଇଭେଟ ଷ୍ଟାଫ୍ ଆମ କଲେଜରେ ଅଛନ୍ତି। ମ୍ୟାଡ଼ାମ ମାନଙ୍କୁ ଆମର ଦାବି, ଆମର ଫର୍ମ ଫିଲ୍ଅପ୍ ଗୋଟେ ସେମିଷ୍ଟର ଆମେ ଫର୍ମ ଫିଲ୍ଅପ୍ କରିବା, ଯେମିତି ସବୁ କଲେଜରେ ପିଲାମାନେ ଦେଉଛନ୍ତି 980 ଟଙ୍କା ନାକା କି 1,080 ଟଙ୍କା, ଆମେ ସେମିତି ପଇସା ଦେବା, ଆମେ ଏତେ ପଇସା ଦେଇପାରିବାନି। ଶୁଣନ୍ତୁ, ପିଲାମାନେ ଆଜି ଆମ କଲେଜ ତରଫରୁ ଦିଆ ହେଇଥିଲା ଫିଫ୍ଥ ୟୁନିଭର୍ସିଟି ନୋଟିସ ଅନୁସାରେ ଫିଫ୍ଥ ଆଉ ସିକ୍ସ ସେମିଷ୍ଟର ପାଇଁ କଲେକ୍ସନ। ପିଲାଙ୍କର ଦାବି ଆଜି ମୁଁ ଆସିକି ଜାଣିଲି ଯେ ସେମାନେ ପାଖର କେଉଁ କେଉଁ କଲେଜର ଏକ୍ଜାମ୍ପଲ ଦେଲେ ଯେ ସେଠି ହେଉଛି 1,080 ଟଙ୍କା, ଆଉ ଗୋଟେ କେଉଁଠି କେତେ ଟଙ୍କା ଇତ୍ୟାଦି ଇତ୍ୟାଦି ସବୁ କହିଲେ, ଆମର କାହିଁକି ଅଧିକ ନିଆଯାଉଛି। ମୁଁ ଏକ୍ଜାମ୍ ସେସନରୁ ଯେ ସବୁ କଥା ବୁଝିଲି, ବୁଝିସାରିଲା ପରେ ୟୁନିଭର୍ସିଟି ନୋଟିସ୍ ଅଛି କି ଆମର କେତେ ଦିଆହେଇଛି ସବୁ କଥା ବୁଝିସାରିଲା ପରେ ମୁଁ ଦେଖିଲି ହଁ ଆମର କିଛି ଆମାଉଣ୍ଟ ଅଧିକା ଅଛି। ସେ ପିଲାମାନଙ୍କ ଭିତରୁ 5-6 ଜଣଙ୍କୁ ଡାକି ତାଙ୍କୁ ସବୁ ବୁଝେଇଲି, ମାନେ ଛୁଆମାନେ ମୁଁ ଦୀର୍ଘ ଦିନର ଅଭିଜ୍ଞତା ଅନୁସାରେ ମୁଁ ଯାହା ଜାଣିଛି, ତୁମେ ଯେଉଁ କଲେଜରେ କହୁଛ ମୁଁ ବିରୋଧ କରୁନି କି ହଁ ବି କହିପାରୁନି, କାରଣ ମୁଁ ଜାଣେନି କେଉଁ କଲେଜରେ କେତେ ଅଛି, କିନ୍ତୁ କହୁଛି ଯେ ଆଜି ଦିଆହେଇଥିଲା ତାଙ୍କୁ ବୋଧେ 2,880 ଟଙ୍କା, ବୋଧେ 3,000 ପାଖାପାଖି ଟଙ୍କା କଲେକ୍ସନ ପାଇଁ ଦୁଇଟା ବିରୋଧ କରି ଆଜି ଚାଲା, ତାକୁ ହିଁ ବିରୋଧ କରିକି ହେଇଥିଲା। ସମାଧାନ ହେଲା ଏମିକେବିଲି ସମାଧାନ ହେଇଗଲା, ବହୁତ ସମୟ ଲାଗିଲା, ଛୁଆମାନେ ଗୋଟେ ଡିମାଣ୍ଡ ପରେ ଆଉ ଗୋଟେ ଡିମାଣ୍ଡ, ଆଉ ଗୋଟେ ପରେ ଆଉ ଗୋଟେ ମାନେ ମୋତେ 5 ଥର ଦୌଡ଼େଇଲେ, ଦୌଡ଼େଇକି ଅଯଥାରେ ସେ ପ୍ଲସ୍ ଟୁ ଛୁଆଗୁଡ଼ାଙ୍କୁ ଅଟକେଇଲେ, ଛୁଆଙ୍କୁ ବହୁତ ନିବେଦନ କଲି ପ୍ଲସ୍ ସାନ ଛୁଆମାନଙ୍କୁ ଛାଡ଼ିଦିଅ, ଛାଡ଼ିଲେ ନାହିଁ, ଗେଟ୍ରେ ତାଲା ପକାଇକି ବସିଲେ, ଭଙ୍ଗାରୁଜା କଲେ,
ଯାହା ହଉ ସମାଧାନ କଣ ହେଲା, ସମାଧାନ ଲାଷ୍ଟରେ ହେଲା ପିଲାମାନଙ୍କର ଡିମାଣ୍ଡ ଯାହା ଥିଲା ଯେ ୟୁନିଭର୍ସିଟି ଯେତିକି ନୋଟିଫିକେସନ କରିବ ସେଇ ଅନୁସାରେ ଆଗକୁ କଲେକ୍ସନ ହବ ପରୀକ୍ଷା ପାଇଁ।